ଦେଖୁ ଦେଖୁ ଆସିଗଲା ଯୁକ୍ତ ଦୁଇ ପରୀକ୍ଷା। ଘୋଷଣା ହୋଇଗଲା ସିଏଚ୍ଏସ୍ଇ ପକ୍ଷରୁ ତାରିଖ। ଫେବୃଆରୀ 15ରୁ 25 ଭିତରେ ହେବ ଯୁକ୍ତ ଦୁଇ ପରୀକ୍ଷା, ଯେନ୍ଟାକି ଓଟିଭି ଖବରକାଗଜରେ ପ୍ରକାଶିତ ହେଲା। ଯୁକ୍ତ ଦୁଇ ପରୀକ୍ଷା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆସନ୍ତା ବର୍ଷ ଫେବୃଆରୀ 15ରୁ 25 ଭିତରେ ଆରମ୍ଭ ହେବ ପରୀକ୍ଷା। ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ଼। ଏଥର ଇଣ୍ଟରନାଲ ପରୀକ୍ଷା ପାଇଁ ଦୁଇଟି ସ୍ଲଟ୍ ରହିଛି। ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 22ରୁ 31 ଯାଏଁ ହେବ। ଯେଉଁମାନେ ଏହି ସମୟରେ ଇଣ୍ଟରନାଲ ଦେଇପାରିବେ ନାହିଁ, ସେଇମାନେ ଜାନୁଆରୀ 10ରୁ 15 ଯାଏଁ ଇଣ୍ଟରନାଲ ଦେବା ପାଇଁ ଆଉ ଥରେ ସୁଯୋଗ ମିଳିବ। ଜାନୁଆରୀ 2ରୁ 15 ଯାଏଁ ହେବ ପ୍ରାକ୍ଟିକାଲ ପରୀକ୍ଷା। ନଭେମ୍ବର 29 ସୁଦ୍ଧା ପରୀକ୍ଷା ସେଣ୍ଟରରେ ଲାଗିବ ସିସିଟିଭି କ୍ୟାମେରା। ଫେବୃଆରୀ 15ରୁ 25 ମଧ୍ୟରେ ହୋଇପାରେ ପ୍ଲସ୍ ଟୁ ପରୀକ୍ଷା, ସୂଚନା ଦେଲେ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ପରିଡ଼ା। ଡିସେମ୍ବର 15 ତାରିଖ ସୁଦ୍ଧା ମିଳିବ ଆଡମିଟ୍ କାର୍ଡ଼। ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 22ରୁ 31 ଯାଏଁ ହେବ। ଜାନୁଆରୀ 2ରୁ 15 ଯାଏଁ ହେବ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା। ନଭେମ୍ବର 29 ସୁଦ୍ଧା ପରୀକ୍ଷା ସେଣ୍ଟରରେ ଲାଗିବ ସିସିଟିଭି କ୍ୟାମେରା। ଏଇଟା ଥିଲା ଆଜିର ପରୀକ୍ଷା ଇନଫର୍ମେସନ୍।